ଆଖି ତୋର ଛଳ ଛଳ। କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏହି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ଚୁପ୍ ଥିଲେ, ଏବେ ଗର୍ଜିଲେ। ପାଣ୍ଡିଆନଙ୍କ ବିରୁଦ୍ଧରେ ଗର୍ଜିଲେ, ହେଲେ ଫଳ ଓଲଟା ହେଲା। ଫସିଗଲେ ଅପରାଜିତା। ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ନା ସୁରକ୍ଷା ଦେଲେ? ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପଛରେ କାରଣ କ'ଣ? ନବୀନଙ୍କ ମନ କଥା କହିଲେ ଅପରାଜିତା। ନିର୍ବାଚନ ଲଢ଼ିବେ ପାଣ୍ଡିଆନ, ବିଜେପି କରିବ ସମର୍ଥନ। ଫାଇଭ୍ ଟି ସଚିବଙ୍କୁ ଟାର୍ଗେଟ କଲେ ଅପରାଜିତା। କହିଲେ, ରାଜନୀତି କରିବ ତ ମଇଦାନକୁ ଆସ। କିନ୍ତୁ ଅପରାଜିତାଙ୍କ ଚତୁରାମି ପଦାରେ ପଡ଼ିଛି। ବିଜେପିର ପାଣ୍ଡିଆନଙ୍କୁ ନେଇ ଏବେ ବିରୋଧ ବଢ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, ଆଉ ଏବେ ଅପରାଜିତାଙ୍କ ଟାର୍ଗେଟ। କିନ୍ତୁ ପ୍ରଶ୍ନ ଉଠୁଛି, 4 ବର୍ଷ ମୌନ ରହିବା ପରେ ଏବେ କାହିଁକି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ବିରୋଧୀ, ତାହା ପୁଣି ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି? ପାଣ୍ଡିଆନଙ୍କୁ ଅପରାଜିତାଙ୍କ ଟାର୍ଗେଟ ବିଜେପି ଭୋଟ ବ୍ୟାଙ୍କ ଉପରେ କିଛି ପ୍ରଭାବ ପକାଇବ କି? ଏହାର ଉତ୍ତର ହେଉଛି ନା। ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବିଜେପିର ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପଛରେ କାରଣ କ'ଣ? ଭିକେ ପାଣ୍ଡିଆନ ଜଣେ ସଚିବ ହୋଇ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଆରୋପ ଲଗାଇଛନ୍ତି। ଯଦି ଏହା ସତ, ତେବେ କେନ୍ଦ୍ର ସରକାରଙ୍କ ଅଧିକାର ରହିଛି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାହିଁକି ନା ପାଣ୍ଡିଆନ ହେଉଛନ୍ତି ଓଡ଼ିଶା କ୍ୟାଡରର ଆଇଏଏସ୍, କିନ୍ତୁ ସେ ଭାରତ ସରକାରଙ୍କ ଅଧୀନରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। କିନ୍ତୁ ବର୍ତ୍ତମାନ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କୌଣସି ଅଶାନ୍ତି କରିବାକୁ ଚାହୁଁନାହାନ୍ତି। ଅପରାଜିତା ସବୁ ଜାଣି ସୁଦ୍ଧା କାହିଁକି ପାଣ୍ଡିଆନଙ୍କୁ ଟାର୍ଗେଟ କଲେ? ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଆପଣାଇ ସାରିଛନ୍ତି। ଜନସାଧାରଣ ମଧ୍ୟ ଧୀରେ ଧୀରେ ଆପଣାଉଛନ୍ତି। କେବଳ ବିରୋଧୀ ବାକି ରହିଥିଲେ। ଏବେ ଅପରାଜିତା ଷଡ଼ଙ୍ଗୀ ପାଣ୍ଡିଆନଙ୍କୁ ମଇଦାନକୁ ଡାକି ଇସାରା ଦେଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ବିଜେଡି ସହ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ପ୍ରସଙ୍ଗ କଲେ ବିଜେପି କେବଳ ଲୋକହସା ହେଉନାହିଁ, ବରଂ ନିଜର ଦୁର୍ବଳତାକୁ ପରିପ୍ରକାଶ କରୁଛି। ଦଳୀୟ ସଂଗଠନକୁ ସକ୍ରିୟ କରି ବିଜେପି ଜନସମ୍ପର୍କ ଉପରେ ଅଧିକ ଧ୍ୟାନ ଦେବା ପାଇଁ ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଛନ୍ତି। ଜାତୀୟ ରାଜନୀତିରେ ପୋଖତ ଖେଳୁଆଡ଼ ଧର୍ମେନ୍ଦ୍ର ପ୍ରଧାନ ଏହି ସାମାନ୍ୟ କଥାକୁ ବୁଝି ନାହାନ୍ତି ତାହା ନୁହେଁ। ତାଙ୍କର ଅବୁଝା ପଛରେ ହତାଦର ଏବଂ ଆଉ କିଛି ଅଦୃଶ୍ୟ କାରଣ ରହିଥିବା ଚର୍ଚ୍ଚା ହେଉଛି।